शक्तिकांत दास को विश्वर श्रेष्ठ गवर्नर मान्यता ग्लोबल बैंक रो रिपोर्ट कार्ड 2023 रिपोर्ट रे शक्तिकांत को ए प्लस रेटिंग दिया जाइछि। ट्वीट करी आरबीआई गवर्नर को प्रधानमंत्री मोदी अर्थमंत्री निर्मला सीतारमण को समेत अन्य माने शुभेच्छा जणाइछन्ते। एहा भारत पई गुरुत्वपूर्ण मुहूर्त ଭାରତର ଆର୍ଥିକ ନେତୃତ୍ୱକୁ ଏହା ପ୍ରତିଫଳିତ କରୁଛି ବୋଲି ପିଏମ୍ ମୋଦି ନିଜର ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ରିପୋର୍ଟ କାର୍ଡ 2023 ଏ ପ୍ଲସ୍ ଗ୍ରେଡ୍ରେ ଭାରତ ଭିଏତନାମ ସ୍ୱିଜରଲ୍ୟାଣ୍ଡ ଗଭର୍ଣ୍ଣରଙ୍କ ନାମ ରହିଥିବା ବେଳେ ଶକ୍ତିକାନ୍ତ ଦାସଙ୍କର ନାମ ଶୀର୍ଷରେ ରହିଛି। ଦରଦାମ ନିୟନ୍ତ୍ରଣ, ଆର୍ଥିକ ଅଭିବୃଦ୍ଧି ଲକ୍ଷ୍ୟ, ମୁଦ୍ରା ସ୍ଥିରତା, ସୁଧାର ପରିଚାଳନାରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଶକ୍ତିକାନ୍ତ ଦାସଙ୍କୁ ବିଶ୍ୱର ଶ୍ରେଷ୍ଠ ଗଭର୍ଣ୍ଣର ମାନ୍ୟତା ମିଳିଛି। ବର୍ତ୍ତମାନ ଶକ୍ତିକାନ୍ତ ଦାସ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ କାର୍ଯ୍ୟ କରୁଛନ୍ତି। 2016 ମସିହାରେ ବିମୁଦ୍ରୀକରଣ ସମୟରେ ଶକ୍ତିକାନ୍ତ ଦାସ କେନ୍ଦ୍ର ଅର୍ଥ ସଚିବ ଭାବେ ଏହାକୁ ସଫଳ ପରିଚାଳନା କରିଥିଲେ।